ମଣିଚିଆ ହେଲା ବିଜେଡି ନେତାଙ୍କ ମାନଭଞ୍ଜ ନେଇ ନବୀନଙ୍କ ଚେଷ୍ଟା। ବିଶ୍ୱଦ୍ଗାର କଲେ ଜିଲ୍ଲା ସଭାପତି ବୈଠକରେ ଯୋଗ ଦେବାକୁ ଆସିଥିବା ନେତା ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ପଞ୍ଚାୟତର ସଭାପତି ବ୍ଲକ ସଭାପତି ଏମାନଙ୍କୁ ବିଶେଷ ଗୁରୁଦାୟିତ୍ୱ ମିଳିଲାନି, ଯାହାଫଳରେ ଦଳ ତାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ପୂର୍ବତନ ବିଧାୟକ କହିଲେ ଭୁଲ ରଣନୀତି ଯୋଗୁଁ ନିର୍ବାଚନରେ ହାରିଲା ବିଜେଡି, ଲୋକଙ୍କ ମନକୁ ଛୁଇଁଲା ଭଳି ଇସ୍ତାହାର ଦେଇଥିଲା ବିଜେପି। ପୂର୍ବରୁ ବିଜେଡି କନ୍ଦଳ ନେଇ ବିସ୍ଫୋରଣ କରିଛନ୍ତି ବରିଷ୍ଠ ନେତା ପ୍ରଦୀପ ଅଶ୍ୱିନୀ ଓ ବଦ୍ରି। 24 ବର୍ଷର ଶାସକ ଦଳ କିନ୍ତୁ ଗୋଟିଏ ନିର୍ବାଚନରେ ହାରିବା ପରେ ଅବସ୍ଥା ସଙ୍ଗୀନ। ଦିନ ପ୍ରତିଦିନ ବଢ଼ି ଚାଲିଛି ଦଳୀୟ କନ୍ଦଳ, ଅସନ୍ତୋଷ ଚରମ ସୀମାରେ। ଦଳ ପରିଚାଳନା ନେଇ ବରିଷ୍ଠ ନେତାଙ୍କ ବିଶୋଧା, ଏହା ଭିତରେ ଛିଣ୍ଡି ଛିଣ୍ଡି ଯାଉଥିବା ବିଜେଡିର କ୍ଷୋ ଯୋଡ଼ିବାକୁ କସରତ କରିଛନ୍ତି ଦଳର ସୁପ୍ରିମୋ। ଅସନ୍ତୁଷ୍ଟଙ୍କୁ ମନାଇବାକୁ ଶଙ୍ଖ ଭବନରେ ଆଜି ବିଜେଡି ନେତାଙ୍କର ବଡ଼ ବୈଠକ ଡାକିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ଏକତାର ମନ୍ତ୍ର ଦେବାକୁ ନବୀନଙ୍କ ଚେଷ୍ଟାକୁ ପାଣିଚିଆ କରିଦେଲା ଜିଲ୍ଲା ସଭାପତି ବୈଠକ। ବୈଠକକୁ ଯିବା ପୂର୍ବରୁ ଦଳର ପରିଚାଳନାକୁ ନେଇ ଗଣମାଧ୍ୟମରେ ବିଶୋଧଗାର କଲେ ବୌଦ୍ଧ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ମହେନ୍ଦ୍ର ରଣା। ଧାନ ରେଟ୍ 3100, ଭତ୍ତା 3000, ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଯେଭଳି ଭାବେ ଆମର ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା ତାଙ୍କର। କେବଳ ମହିଧର ନୁହନ୍ତି, ଦଳର ପରିଚାଳନା ନେଇ ଗତ କିଛି ଦିନ ଭିତରେ ବଡ଼ ବିସ୍ଫୋରଣ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝି, ବଦ୍ରି ପାତ୍ର, ଅଶ୍ୱିନୀ ପାତ୍ର ଓ ଅବିନାଶ ସାମନ୍ତ। Internal sabotage among the leaders, zero election management, there is no mechanism at all how to win the election. So due to 3 reasons we have lost the election. I hope under your guidance we will revive the party in Nawrangpur district and we will win. Thank you. Nawin Patnaik bolile nahi samay dei parle nahi se dushtu kete jare emne kheti grast hela amar biju janata dal performance kharap hela ye koti aaron kari parla na kari parla seta gote sthiti srushti hoichi Nawin Patnaik bolile fer sei sangathan fer punarbar feri aisu sambhavana achi। October 2 gandhi jayanti ru bjp padyatra arambha heba ku jauthiba bale baithak re neta ko manomalinya dura kari sangathan sajada udyama kete safal hochi ta samay kahibo। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସତୃପା ସାମନ୍ତରାୟ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।